Welcome to my channel ମା ନାରାୟଣୀ ଓଡ଼ିଆ ବ୍ଲଗ୍। ଆଜି ଏ ଭିଡ଼ିଓ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଲିଆ ବା ଖଇ ବଡ଼ିର ଭିଡ଼ିଓଟେ ଅଛି। କାହାର କୁଆଡ଼େ କ'ଣ କୁହନ୍ତି, ଖଇ ବି କୁହନ୍ତି, ଲିଆ ବି କୁହନ୍ତି। ଫାଷ୍ଟ ଖଇକୁ ଭଲସେ ବାଛି ବୁଛି ଦେବେ। ତାପରେ ତା ଦେହରେ ବହୁତ ବାଲି ଥାଏ, କାଠି ବି ଥାଏ। ତାକୁ ବାଛି ବୁଛି ଦେଇକି ବତୁରେଇ ଦେବେ 10 ମିନିଟ୍। ବତୁରେଇ ଦେଲା ପରେ ସେ ନରମ ହେଇଯିବ। ତ ଯେହେତୁ ଖାଲି ଖଇରେ ବଡ଼ି କଲେ ସେ ଭାଙ୍ଗିଯିବ, ସେଥିରେ ବାଇଣ୍ଡିଙ୍ଗ ପାଇଁକି ଶାଗୁକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବେ, ଆଉ ଲଙ୍କାଗୁଣ୍ଡ, ଲୁଣ, କସ୍ତୁରୀ ମେଥି, ଅଦା ଛେଚା, ଯିଏ ଯାହା ଦେଇପାରିବ ଫ୍ଲେଭର୍ ପାଇଁ ଭଲ। ଏଇଟା ବିନା ପିଆଜ ରସୁଣରେ ଯେଉଁଦିନ ଖାଇବେ, ସେଦିନ ବି ଛାଣିକି ଖାଇପାରିବେ। ମୁଁ ଏଠି ସବୁତିକ ମିକ୍ସ କରିଦେଇଛି, ଯାହା ବି କହିଲି ସେତିକ ସବୁତିକ ହିଁ ମିକ୍ସ କରିକି ତାକୁ ଭଲସେ ଚକଟି ଦେବେ। ନ ଚକଟିଲେ ସେ ଗୋଟେ ଗୋଟେ ଜାଗାରେ ବିଣ୍ଡା ରହିଯିବ। ତାକୁ ଭଲସେ ଚକଟି ଦେବେ। ଚକଟିକି ଏପଟ ସେପଟ କରି ଚକଟିବେ। ଏପଟ ସେପଟ କରି ଚକଟିଲେ ସେଇଟା ମିଶିଯିବ, ନହେଲେ ସେ ବିଣ୍ଡା ହେଇକି ଯିବ। ଅଦା ଛେଚା ବି ଲାଷ୍ଟକୁ ଦେବେ। ଅଦା ଛେଚା ଦେଇକି ତାକୁ ବି ଆହୁରି ମିକ୍ସ ମିଶାଇବେ ଅଦା ଛେଚାଟାକୁ। ଟେଷ୍ଟ ଦେଖିକି ଯାହାର ଯେତିକି, ଯିଏ ରାଗ ଖାଇବ ସେତିକି ଦେଖିକି ଲଙ୍କା ଗୁଣ୍ଡ ଦେବେ। ଆଉ ସେ ଯେହେତୁ ଲଙ୍କା ଗୁଣ୍ଡ ପକାଇଛି, ସେଥିପାଇଁ ନାଲିଆ ହିଁ ଦେଖାଯାଉଛି। ଭଲସେ ଚକଟି ଦେଇକି ଏପଟ ସେପଟ କରି ଚକଟି ଦେବେ, ଆଉ ଟିକେ ମଝିରେ ମଝିରେ ପାଣି ପକାଇ ଚକଟୁଥିବେ, ନହେଲେ ସେ ମିଶିବନି। ମୁଁ ଏଇଠି ଦେଖାଇ ଦେଇଛି, ଯେହେତୁ ଏ ଜରିରେ ବଡ଼ି ପକାଇଥିଲି, ବିରି ବଡ଼ି, ସେ ତା'ର ଚିହ୍ନ ଦେଖାଯାଉଛି। ତା'ର ଛାଞ୍ଚ ବି ଅଛି, ପକାଇ ହେବ। ଡବା ଖୋଳରେ ମୁଁ ଦେଖୁଥିଲି ଫାଷ୍ଟ ପକାଇକି, ସେ ବହୁତ ମୋଟା ହେଇଛି, କିନ୍ତୁ ହାତରେ ପକାଇଲେ ଗୋଲ ଗୋଲ କରି ସେପ୍ କରିକି, ରାଉଣ୍ଡ ସେପ୍ କରିକି ସେ ଭଲ ହେଉଛି। ଭିଡ଼ିଓରେ ଆପଣମାନେ ଦେଖିଲେ ଜାଣିପାରିବେ। ଏଇଠି ପକାଇଛି, ବହୁତ ହିଁ ମୋଟା ହେଲା। 2ଟା ପକାଇଥିଲି, ବହୁତ ହିଁ ମୋଟା ହେଲା, କିନ୍ତୁ ହାତରେ କଲା ପରେ ବହୁତ ଭଲ ସାଇଜ୍ ଆସୁଛି, ଭଲ ସେପ୍ ବି ଆସୁଛି। ଆଉ ମଝିରେ ମଝିରେ ପାଣି ହାତ ହେବାକୁ ପଡ଼ିବ, ନହେଲେ ସେ ଭାଙ୍ଗି ପଡ଼ୁଛି। ମୁଁ ତାକୁ ଏମିତି କମ୍ପ୍ଲିଟ୍ କରିକି ଦେଉଛି, ନହେଲେ ହେବନି। ତାକୁ ଫୁଲ୍ କରିକି ଦେଲା ପରେ, ଯେହେତୁ ଡବା ଖୋଳର ସାଇଜ୍ ଯେତିକି ସେଇ ଅନୁସାରେ ଦେଲା, ସେ ବହୁତ ମୋଟା ହିଁ ହେଲା। ମଝିରେ ମଝିରେ ଏମିତି ପାଣି ହାତ ହେଉଛି ମୁଁ, ନହେଲେ ସେ ସାଇଜ୍ ହେବନି, ବିଣ୍ଡା ହେଇକି ରହିବ। ବହୁତ ହିଁ ମୋଟା ହେଲା। ଏଇ 2ଟା ପକାଇଥିଲି, ବହୁତ ହିଁ ମୋଟା ହେଲା। ତା ମୁଁ ତାକୁ ସାଇଜ୍ କରୁଛି ଚାରି କରରୁ, ନହେଲେ ଶୁଖିଗଲା ପରେ ସେ ଯେଉଁ ଚାରି କରୁ ନ ସାଇଜ୍ କରିବେ, ଶୁଖିଗଲା ପରେ ସେ ସେଇପଟୁ ହିଁ ମାନେ ଭାଙ୍ଗିଗଲା ଭଳିଆ ଦେଖାଯିବ। ଏମିତି ଗୋଲ ଗୋଲ କରିକି, ଏମିତି ହାତରେ ପ୍ରେସ୍ କରିକି ଚାରି କରରୁ ହିଁ ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ନହେଲେ ସେ ଭାଙ୍ଗିଯିବ। ଦେଇ ଚାଲିଛି ତାର ଚାରି କରୁ ହିଁ ସେ। ଏଇଟା ଖାଇଲେ ହିଁ ବହୁତ ବଢ଼ିଆ ଟେଷ୍ଟ ଆସିବ ଆର, ଭଲ ଲାଗେ। ଲିଆ ବଡ଼ିଟା ଖାଇବା ପାଇଁ ହିଁ ବହୁତ ଭଲ ଲାଗେ। ଆଉ ତ ଖରା ବହୁତ ଜୋର ହେଉଥିଲା ବୋଲି ମୁଁ ଏଇଠି ଘରେ ହିଁ ଏଇଠି ପକାଇଛି, ଆଉ ଛାତ ଉପରକୁ ଯାଇପାରିନି। ଲାଷ୍ଟର ପିକ୍ଚରରେ ଦେଇଦେଇଛି, ଯେବେ ଶୁଖିଗଲା ପରେ ଏଇଠି ରହିଯାଉଛି।